ଏହି ଗଳ୍ପରେ ଶୁଣିବାକୁ ପାଇବା ଆଜି ଆମେ ଗୋଟିଏ ଅତି ସୁନ୍ଦର କାହାଣୀ। ଘନ ଜଙ୍ଗଲ ଭିତରେ ଅନେକ ପଶୁପକ୍ଷୀ ରହିଥାନ୍ତି। ସେହି ଜଙ୍ଗଲରେ ସବୁ ପଶୁପକ୍ଷୀ ଏକାଠି ମିଳିକି ମିଶି ରହିଥାନ୍ତି। ଜଙ୍ଗଲଟି ବହୁତ ବଡ଼ ଏବଂ ଘନ ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଗୋଟିଏ ବଳଦଟିଏ ରହୁଥାଏ। ବଳଦଟି ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କ ସହ ମିଶୁଥାଏ। ସେ ଜଙ୍ଗଲରେ ଗୋଟିଏ ବାଘଟିଏ ରହୁଥାଏ। ବାଘଟି ବହୁତ ଗର୍ବୀ ଥାଏ। ସେ ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କ ସହ ମିଶୁନଥାଏ। ଜଙ୍ଗଲରେ ଖରାଦିନ ଆସିଲା, ଚାରିଆଡ଼େ ପାଣି ଶୁଖିଗଲା। ସବୁ ପଶୁପକ୍ଷୀ ତାଙ୍କର ଜଙ୍ଗଲଠୁ କିଛି ଦୂରରେ ଥିବା ଗୋଟିଏ ପୋଖରୀରେ ଯାଇ ପାଣି ପିଉଥାନ୍ତି। ସମସ୍ତେ ଖୁସିରେ ପୁଣି ଜଙ୍ଗଲକୁ ଫେରି ଆସୁଥାନ୍ତି। କିନ୍ତୁ ବାଘଟି ପାଣି ସନ୍ଧାନରେ ଘରୁ ବୁଲୁଥାଏ। ବାଘଟି ଜଙ୍ଗଲରେ କାହାର ସହିତ କଥା ହେଉନଥାଏ। ସେ ଅତି ଗର୍ବୀ ଥାଏ। ତ ଦିନକର କଥା, ସେ ଜଙ୍ଗଲରେ ଏମିତି ବୁଲୁ ବୁଲୁ ବଳଦଟି ତା ସାମ୍ନାରେ ପଡ଼ିଗଲା। ଆଉ ସେ ବଳଦଟିକୁ ପଚାରିଲା, ଆରେ ବଳଦ ଭାଇ, ତୁ ପାଣି କେଉଁଠୁ ପିଇକି ଆସୁଛୁ? ବଳଦଟି ହସି ହସି କହିଲା, ଚତୁର ବ୍ୟକ୍ତି ତ ନିଜ ବାଟ ନିଜେ ଖୋଜିବା କଥା। ଯଦି ତୁମର ପାଣି ଦରକାର ଅଛି ତାହେଲେ ମୋ ପଛେ ପଛେ ଆସ। ଓ ବଳଦଟି ବାଘଟିକୁ ପାଣି ପାଖକୁ ନେଇଗଲା। ବାଘଟି ପୋଖରୀ ପାଖରେ ଯାଇ ମନ ଶାନ୍ତିରେ ପାଣି ପିଇଲା ଏବଂ ବାଘ ତାର ନିଜ ଭୁଲ ବୁଝିପାରିଲା। କେବେ ଜୀବନରେ ନିଜକୁ ଅତି ଚାଲାକ ଭାବିବା ଅନୁଚିତ।